କିଛି ଦେଖିପାରିଲୁ ନା। ଓଡ଼ିଶା ହକିର ପ୍ରାଣକେନ୍ଦ୍ର ସୁନ୍ଦର ଆଜି କେବଳ ଓଡ଼ିଶାର ନୁହଁ ଦେଶର ହକି ଏଥିସଲ ଭାବରେ ନିଜର ପରିଚୟ ସୃଷ୍ଟି କରି ଦେଶ ଓ ରାଜ୍ୟର ଗୌରବ ବଢ଼ାଇ ପାରିଛି। ଏହି ମାଟିର ପ୍ରତି ସନ୍ତାନ ଦିଲ୍ଲୀପ ତିର୍କି ସବୁଠାରୁ ଅଧିକ। ଓଡ଼ିଶା ହକିର ପ୍ରାଣକେନ୍ଦ୍ର ସୁନ୍ଦର ଆଜି କେବଳ ଓଡ଼ିଶାର ନୁହଁ ଦେଶର ହକି ଏଥିସଲ ଭାବରେ ନିଜର ପରିଚୟ ସୃଷ୍ଟି କରି ଦେଶ ଓ ରାଜ୍ୟର ଗୌରବ ବଢ଼ାଇ ପାରିଛି। ଏହି ମାଟିର ପ୍ରତି ସନ୍ତାନ ଦିଲ୍ଲୀପ ତିର୍କି ସବୁଠାରୁ ଅଧିକ। ସାଧକ ପାଲଟିଛନ୍ତି ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯୁଗରେ ସବୁଠୁ ବେଶୀ ଧନ ସମ୍ପତ୍ତି ବଦଳି ଚାହୁଁ ସବୁଠୁ ବେଶୀ ପାଇପାରିବ ଯାହାର ସମାଧାନ କରିବା।